ସାମ୍ନାକୁ ଆସିଛି ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ। ରବିବାର ଚାରି ରାଜ୍ୟ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନାର ଫଳାଫଳ ସାମ୍ନାକୁ ଆସିଥିବା ବେଳେ ଆଜି ମିଜୋରାମର ରେଜଲ୍ଟ। ତେବେ ଏହି ଚାରି ରାଜ୍ୟରୁ ତିନୋଟିରେ ବାଜି ମାରିଛି ବିଜେପି। ସେପରି ଆସନ୍ତା 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି ରାସ୍ତା ଫୁଟି ଯାଇଥିବା କୁହାଯାଉଛି। ଏହା ସହିତ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଜେପି ଅନେକ ଫର୍ମୁଲା ଆପ୍ଲାଏ କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନବୀନଙ୍କ ମହିଳା କାର୍ଡ, କାରଣ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାଙ୍କୁ ଦେଇଛନ୍ତି ଗୁରୁତ୍ୱ, ସବୁଠି ମହିଳାଙ୍କୁ ଦେଇଛନ୍ତି ଅଗ୍ରାଧିକାର। ସେ ନାରୀ ସଶକ୍ତିକରଣ ହେଉ, ବିଧାନସଭାରେ ନାରୀଙ୍କୁ ସଂରକ୍ଷଣ କଥା ହେଉ, ସବୁଥିରେ ମହିଳାଙ୍କୁ ଆଗକୁ ଆଣିଛନ୍ତି ନବୀନ। ଏପରିକି ମିଶନ ଶକ୍ତି ମାଧ୍ୟମରେ ଅନେକ ଯୋଜନା ହାତକୁ ନେଇଛନ୍ତି, ଅନେକ ମହିଳାଙ୍କୁ ଆଗକୁ ଆଣିଛନ୍ତି। ସେପରି ଜନନୀ ସୁରକ୍ଷା, ଖୁସି ଯୋଜନା ଭଳି ଅନେକ ଯୋଜନା ମହିଳାମାନଙ୍କ ପାଇଁ କରି ଓଡ଼ିଶାବାସୀଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି ନବୀନ, ଯେଉଁଥିପାଇଁ ଦୀର୍ଘ ବର୍ଷ ଧରି ଶାସନ ଗାଦିରେ ବସାଇଛନ୍ତି ଲୋକେ। ଆଉ ଏବେ ଏସବୁ ଫର୍ମୁଲାକୁ କପି କରି ଭୋଟ ହାତେଇବାକୁ ଲାଗିଛନ୍ତି ମୋଦି ସରକାର। ମୋଦି ମଧ୍ୟ ନବୀନଙ୍କ ପଥ ଅନୁସରଣ କରିଛନ୍ତି। ଉଜ୍ଜ୍ୱଳା ଯୋଜନା, ଲାଡ୍ଲି ବେହେନା ଯୋଜନା, ବେଟି ବଚାଓ ବେଟି ପଢ଼ାଓ, ମହିଳା ଶକ୍ତି କେନ୍ଦ୍ର, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ସୁକନ୍ୟା ସମୃଦ୍ଧି ଆଦି ଯୋଜନା ବାହାର କରି ମହିଳା କାର୍ଡ ଖେଳିଛନ୍ତି ମୋଦି, ଯେଉଁଥିପାଇଁ ନିର୍ବାଚନ ଜିତିବାରେ ଏହା ବି ଏକ କାରଣ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଉ କୁହାଯାଉଛି ନବୀନଙ୍କ ଫର୍ମୁଲାକୁ କପି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।